पुराणं दत्ते सिंह वामे धरांश देवी शेषांग बरहं विद्यात्मात्म चंद्रार के मेरु चरण संग चतुर्भुजं शंख गदाव चक्र। हेलो यूट्यूब फैमिली, नमस्कार, जय जगन्नाथ, मु विवेक, वेलकम टू आवर न्यू ब्लॉग्स। सो आम ए बाहरी बर्तमान जावाई केन्द्रापड़ा जिले गोटे ऐतिह्य स्थली को भल प्रदर्शनी स्थान भी गोटे अच्छी। तो चलतु जा आप वीडियो लास्ट पर्यटन बनी रुँ। बर्तमान आम ए बाहर घाट पाक जावाई, कारण सेपटू जावाई आमको घाट पार होगा पड़ो। तो आम पार होकी सेपटू जाकि आपण सहित रोचु, आपने वीडियो से जाए बनी रुँ। बर्तमान घाट पाखे पहुँच जाइए। नाउरिया भाई आमर गाड़ी को धीरे धीरे डंगा उपर चढ़ाऊँ। चढ़ाई सारापर डंगा पारी हम चला जाए वेट करिया। घाट भितर पड़ा पूरा को जीवा बहुत सारा पट्टा पके गाड़ी को ले पट्टा पके गिरा पड़ता देखिए गिरा गया। देखो आम आसी पहुँच जाइए लक्ष्मीबराह मंदिर पाखे, जैक आम पछर रहा लक्ष्मीबराह मंदिर। चलते भीतर को जावा। बहुत दिन पर बहुत बाट यात्रा पर आम आसी पहुँचे लक्ष्मीबराह मंदिर में। तो फाइनल चलो जा मंदिर भर जा, प्रभु दर्शन करके आसिया। राजा रामकृष्ण देव 1326 ख्रीष्टाब्द में मंदिर को निर्माण करते। तो यही मंदिर कार्यक्रम जो थिला, जो मंदिर को तैयारी करने पूरा 3 पीढ़ी जाए लगी मंदिर को तैयारी करने। तो यही मंदिर कार्य समापन करते राजा प्रताप रुद्र देव। प्राचीन मंदिर निर्माण शैली लक्ष्मीबराह मंदिर अन्यतम। एबे जाए से समय कलाकृति सुरक्षित होई अछि। एठारे मंदिर भितर बहुत पार्श्व देवादेवी अछंती। तांको भितर पूजा पाउछंती प्रभु श्री जगन्नाथ। तांकर पत्थर तैयारी विग्रह को मणि विग्रह मध्य कहा जाय थाए, जहाँकि रथयात्रा टाइम जेतेबेले आमर एठी पंडा माने जेतेबेले रथ को ठाकुर को नियंती सेतेबेले तांको अक्लांत परिश्रम करिया पई पड़ी थाए। एबासंतु मणि विग्रह मु आपन को देखौची, प्रभु मणि विग्रह प्रभु श्री जगन्नाथ। ये होची प्रभु जगन्नाथंकर से मणि विग्रह। देखो भगवान को पाद चिन्ह गोटे रही। कौन है पाद चिन्ह रहस्य? आसतु एठी नना को पचारि बुझीबा। जो पाद चिन्ह हमर जो कठौ चिन्ह सेटा नना कोन केमती को ठाकुर पाद चिन्ह हमर से लक्ष्मीबराह जो जाजपुर चाली चाली रजा भक्त आसते। आज्ञा आए रजा दैनंदिन जाते जाजपुर दर्शन करने। आज्ञा बराह दर्शन से करके आसिले मण हुए आली रजा। यहाँ नित्य नैमित्तिक कार्य कि झड़ कि वर्षा जहाँ प्रभु जी जाजपुर दर्शन कर आसिले मना। तो
ରଜାଙ୍କର କଷ୍ଟ ଆଉ ଠାକୁର ସହିପାରିଲେ ନାହିଁ। ସ୍ୱପ୍ନାଦେଶ ହେଲା, ରଜା ସ୍ୱପ୍ନାଦେଶ ହେଲା ଯେ ରାଜନ ତୁ ଆଉ କଷ୍ଟ ପାନି, ମୁଁ ତୋ ରାଜ୍ୟକୁ ଯିବି, ତୁ ମୋର ସେଇଠି ଦର୍ଶନ କରିବୁ। ରଜାଙ୍କର ଇଚ୍ଛା ଥିଲା ଆଉ ଗୋଟେ ସର୍ତ୍ତ, ମୁଁ ତୋ ପଛରେ ଯିବି, ମୁଁ ନୁପୁର ଶବ୍ଦ ଜାଣିଛୁ, ମୁଁ ତୋ ପଛରେ ଯାଉଛି, ଆଉ ପଛକୁ କେଉଁଠି ଅନେଇବି, ପଛକୁ କେଉଁଠି ଅନେଇବି, ମୁଁ ସେଇଠି ରହିଯିବି। ସେଠୁ ସେଦିନ ଗଲେ, କାହିଁକି ଠାକୁର ଦର୍ଶନ କଲେ, ଚାଲିଲେ ରଜା, ପଛରେ ନୁପୁର ଶବ୍ଦ ଶୁଭୁଥାଏ। ଯାଜପୁର ଆସି ଏତେ ବାଟ ନା, ଏଇଟା ନଈ ଖରସୁଆ ନଈ ପଠା ଥିଲା, ଖରସୁଆ ନଈ ପଠା ଧାତ୍ରୀଶ୍ୱର ମହାଦେବ ଇଏ ଅଛନ୍ତି, ଏଠି ବିଜୟ ହୋଇଯାଇଥିଲେ। ଏଠି ଧାତ୍ରୀଶ୍ୱର କ୍ଷେତ୍ର ଥିଲା, ଧାତ୍ରୀ କ୍ଷେତ୍ର। ଖରସୁଆ ନଈ ପଠା ପରେ ଧାତ୍ରୀଶ୍ୱର ମହାଦେବ ପୂଜା ପାଉଥିଲେ। ଏଇଠି ଠାକୁର ଇଚ୍ଛା କଲେ ରହିବା ପାଇଁ ଧାତ୍ରୀ କ୍ଷେତ୍ରରେ। ଏଇଠି ବରାହ ପାଳିତ ବାଲିପୁର ନାଳି କ୍ଷେତ୍ର ବୃନ୍ଦାର ମହାବୀର୍ଯ୍ୟଶାଳୀ, ଏ କ୍ଷେତ୍ର ଉପରେ ତାଙ୍କର ରହିବାର ଠାକୁରଙ୍କର ଇଚ୍ଛା ହେଲା। ରଜାଙ୍କର ଇଚ୍ଛା ଥିଲା ରାଜବାଟୀ ଭିତରୁ ନେଇଯିବା ପାଇଁ, କିନ୍ତୁ ଠାକୁରଙ୍କର ଇଚ୍ଛା ନଥିଲା ରାଜବାଟୀ ଭିତରୁ ଯିବା ପାଇଁ, କାରଣ ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ। ତେଣୁକରି ଠାକୁର ଏଠି ମାୟା ରଚନା କଲେ। ଏଠି ବାଲି ଖରସ୍ରୋତା ନଈ ପଠା ଦେହରେ ନୁପୁର ଶବ୍ଦ ବନ୍ଦ ହେଇଗଲା। ରଜା ବିଚଳିତ ହେଇ କହିଲେ, କ'ଣ ଠାକୁର ଏଇଠି ପଳେଇଲେ କି? ବିଚଳିତ ହେଇ ଏଠି ପଛକୁ ଚାହିଁ ଦେବାରୁ ଠାକୁର ଏଠି ତ୍ରିଭୁବନ ଠାଇଁ ଛିଡ଼ା ହେଇଗଲେ। ଯେହେତୁ ଏଠି ଧାତ୍ରୀ କ୍ଷେତ୍ର, ଧାତ୍ରୀଶ୍ୱର ମହାଦେବ ପଛକୁ ରହିଯାଉଛନ୍ତି, ଏଠୁ ଉଠା ହେଇକି ସେପଟରେ ମନ୍ଦିର ତୋଳା ହେଲା। ଠାକୁର ମାଘ ମାସ ବରାହ ଦ୍ୱାଦଶୀ ଶୁକ୍ଳପକ୍ଷ ବରାହ ଦ୍ୱାଦଶୀରେ ସେଠି ମନ୍ଦିର ପ୍ରତିଷ୍ଠା କରାଗଲା। ଠାକୁର ଆମର ମନ୍ଦିରରେ ପୂଜା ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି। 3 ଧୂପ 5 ଅବକାଶ ଭିତରେ ଦୈନନ୍ଦିନ ନୀତିକାର୍ଯ୍ୟ ଚାଲୁଛି। ଏବଂ ଏ ରଜାଙ୍କ ହାତରୁ ବର୍ତ୍ତମାନ ସେ ହେଉଛନ୍ତି ହେରିଟେରୀ ପ୍ରେସିଡେଣ୍ଟ ଏବଂ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ମନ୍ଦିର ପରିଚାଳନା କରାହେଉଛି। ଆଉ ଜନଶାଳା ମାନେ ତ ବିଭିନ୍ନ ଫଙ୍କସନ୍ ସବୁ ଅଛି। 12 ମାସରେ 13 ପର୍ବ ଥିଲା। ଏ ହେଉଛନ୍ତି ସୂର୍ଯ୍ୟବଂଶ ରଜା। 12 ମାସରେ 13 ପର୍ବ ଖଞ୍ଚିଲେ। ରାଜତନ୍ତ୍ର ଯେତେବେଳେ ଉଠିଗଲା, ସେତେବେଳେ ସବୁ ପର୍ବପର୍ବାଣି ସବୁ ବନ୍ଦ ହେଇଗଲା। କେବଳ ଦେମାଳ ୟୁଥ୍ କ୍ଲବ୍ ତରଫରୁ ଯୁବକମାନେ ଚାନ୍ଦା ଆଳି କନିକା ପଟାମୁଣ୍ଡେଇରୁ ଚାନ୍ଦା ସବୁ କଲେକ୍ସନ୍ କରି ମାଘ ମାସ ବରାହ ଦ୍ୱାଦଶୀ ଯେଉଁ ମନ୍ଦିର ପ୍ରତିଷ୍ଠା ଦିବସଟାକୁ ଅତି ଧୁମଧାମର ସହିତ ପାଳନ କରନ୍ତି। ବଡ଼ ଆଡ଼ମ୍ବର ସହିତ ଏଟା ହୁଏ। ଅହରାତ୍ର ପ୍ରସାଦ ସେବନ, ମିଷ୍ଟାନ୍ନ ଭୋଜନ ଏବଂ ହରିହାଟ ଏବଂ ନାମ ସଂକୀର୍ତ୍ତନ ଯଜ୍ଞ ସେଦିନ ଅନୁଷ୍ଠିତ ହୁଏ। ସେ ଦିନରେ ବରାହ ଦ୍ୱାଦଶୀ ଦିନରେ ଯେଉଁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି, ଅଚିରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଯାହା ମାନସିକ କରିଥାନ୍ତି ତାହା ସେ ପୂରଣ ନିଶ୍ଚିତ ହେବ। ମାନେ ଯେଉଁ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁକି, ଆଉ ଯେଉଁ ଆମର ବିଷ୍ଣୁ ବରାହ ରୂପୀ ବିଷ୍ଣୁଙ୍କର ଅବତାର ଅଛି, ତ ଆମେ ଲକ୍ଷ୍ମୀ ବରାହ ନାଁରେ କାହିଁକି ପରିଚିତ ମନ୍ଦିର? ବରାହ ଆମର ମନ୍ଦିର ଲକ୍ଷ୍ମୀ ବରାହ। ବରାହ 3 ଭାଗରେ ବିଭକ୍ତ କରାଯାଇଛି। ଯଜ୍ଞ ବରାହ, ଶ୍ଵେତ ବରାହ, ଲକ୍ଷ୍ମୀ ବରାହ। ଲକ୍ଷ୍ମୀ ବରାହ ଆଳିକି ଆସିଛନ୍ତି, ସେ ଯାଜପୁରରେ ସେ ସ୍ଥାନ ଖାଲି ପଡ଼ିଛି। ଯଜ୍ଞ ବରାହ ଶ୍ଵେତ ବରାହ ଅଛନ୍ତି। ଲକ୍ଷ୍ମୀ ପାଖରେ ଥିବାରୁ ନାଁ ହେଉଛି ଲକ୍ଷ୍ମୀ ବରାହ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶୀନ କଳଙ୍କ କଳେବ ନିବଗ୍ନା, କେଶବ ଧୂତ ସୁକର ରୂପ ଜୟ ଜଗଦୀଶ ହରେ। ଏ ହେଉଛି ସୁକର ରୂପ ବରାହନାଥଙ୍କର। ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ ବରାହ ରୂପରେ ସ୍ୱୟଂ ନାରାୟଣ। ତାଙ୍କ ଲାବଣ୍ୟ ମୂର୍ତ୍ତି ନଷ୍ଟ କରି ସୁକର ମୁଖ ହୋଇ ସେ ହିରଣ୍ୟାକ୍ଷକୁ ବଦ୍ଧ କରି ପୃଥିବୀକି ମାତାକୁ ରକ୍ଷା କରିଥିଲେ। ମଣି ବିଗ୍ରହ ଯେଉଁ ଅଛି ଆମର, ମଣି ବିଗ୍ରହ ରଥଯାତ୍ରାରେ କ'ଣ କେମିତି ବହୁତ କଷ୍ଟ ହେଉଛି, ଯେହେତୁ ପଥରର ମୂର୍ତ୍ତି ଅଛି। ଯାହା ହଉ ମଣି ବିଗ୍ରହ କଥା, ଜଗନ୍ନାଥଙ୍କ କଥା ପଚାରିଲେ। ଇଏ ଆମର ଜଗନ୍ନାଥ ହେଉଛନ୍ତି ପାର୍ଶ୍ୱ ଦେବତା। ଏଠି ରଥଯାତ୍ରା ହୁଏ, ପୁରୀ ରଥଠାରୁ ଆହୁରି ବଡ଼ ରଥ ହୁଏ, ଗୋଟିଏ ରଥ ହୁଏ, ଯେଉଁଠି ଗୋଟିଏ ଜଗନ୍ନାଥଙ୍କୁ ଥାଏ ତାଙ୍କୁ ଦଧିବାବନଜୀ ବୋଲି କୁହନ୍ତି। ଏଠି ଆମର ଦଧିବାବନଜୀ ବୋଲି କୁହନ୍ତି ଜଗନ୍ନାଥ ମୂର୍ତ୍ତିକି। ଏଠି ଆମର ପ୍ରଭୁ ସ୍ୱୟଂ ମଣି ବିଗ୍ରହ ମୁଗୁନି ପଥର ଥିବାରୁ ଏଠି ଆମର 30 ଘର ସେବକ ଠାକୁରଙ୍କୁ ପହଣ୍ଡ କରି ରଥକୁ ନିଅନ୍ତି। ଅସୁବିଧା କିଛି ଠାକୁରଙ୍କ ଆଶୀର୍ବାଦ, ତାଙ୍କ ଦୟାରୁ ସେ ଯାଆନ୍ତି ରଥକୁ। ଆଉ ନହେଲେ ବହୁ ଓଜନ ବହୁ କଥା ଯିବା ଭାରି କଷ୍ଟଦାୟକ। 30 ଘର ସେବକ ଆମେ ଉଠେଇକି ନିଅନ୍ତି। ପଥର ବିଷୟ ପଚାରୁଥିଲେ, ଯେଉଁ ପଥର ଅଛି ସେ ହିରଣ୍ୟାକ୍ଷର କବଚ। ସେ ଯେତେବେଳେ ଯୁଦ୍ଧ ହେଉଥିଲା ହିରଣ୍ୟାକ୍ଷ ସହିତ ନାରାୟଣଙ୍କର, ସେ ସମୟ ତାର କବଚରୁ ଗୋଟେ ମେଟେରିଆଲ୍ସ ଗଳି ପଡ଼ିଥିଲା। ନବରତ୍ନ ପଥର ଯେଉଁ ସେ ଥାଏ, ଗୋଟିଏ ମେଟେରିଆଲ ପଥର ସେଇଟା ପଡ଼ିଛି। ଗର୍ବ ଅହଙ୍କାର କଲେ ସେ ପଥର ଉଠିବ ନାହିଁ। ପଥର ଶେଷ ବହୁ ଭକ୍ତ ବିଶ୍ୱାସ ଦୈନନ୍ଦିନ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ବିଭିନ୍ନ ମାନସିକ କରୁଛନ୍ତି। ବରାହ ପୁଷ୍କରିଣୀ ଏଟାକୁ କୁହାଯାଏ, କିନ୍ତୁ ଆମେ କୁଣ୍ଡ ବୋଲି କହୁ। ଏଠି ବରାହଜୀଙ୍କର ସ୍ନାନ ପାଣି ନେଇ ସେ କୁଣ୍ଡରେ ଗାଧେଇଲେ ମାନେ ବିଭିନ୍ନ ରୋଗ ବୈରାଗ ଭଲ ହୁଏ। ଏବଂ ଯେଉଁ ଲୋକ ଶୁଖି ଯାଉଥିବ ବରାହଜୀ ପାଣିରେ 5 ଗୁରୁବାର ଗାଧେଇଲେ ସେ ମଧ୍ୟ ତାର ଚେହେରା ପୂର୍ଣ୍ଣ ଚେହେରା ମଧ୍ୟ ପାଇପାରିବ। ପୁଷ୍କରିଣୀର ମାହାତ୍ମ୍ୟ ହେଉଛି ଏହା। ଆଉ ତ 12 ମାସ 13 ପର୍ବ ବରାହ ମନ୍ଦିର ହୁଏ। ଏଇ ପର୍ବଟି ହେଉଛି ବରାହ ଦର୍ଶନ ମେନ୍ ପର୍ବ।
धन्यवाद नाना। ध्याये वराहं जलप्रकाशं शुभं रूपं शुक्राननं दक्षिण सिंह वामे धरांश देवी शेषांग वराहं विक्रात्माथं चंद्रहार के मेरु चरण संग चतुर्भुजं शंखगदाव चक्रं वेशित रूपं रिपुणासन कृष्ण स्वरूपं प्रणमांगो जासा पद्मा संस्था विप्लवकटितटी पद्मपत्रायता गंभीरा वर्तना विस्तनवर्णं तजा शुभ्रवस्तु क्रिया जा लक्ष्मी दिव्य रूपे मणिमणभज स्नाक्तं हेम विशानितं पद्मस्तम जय श्री लक्ष्मी जय श्री लक्ष्मी जय श्री लक्ष्मी। बर्तन पे आमे जाउछु से पत्थर पाखक कुहा जाए जे बराह रूपी श्री विष्णु जेतेबेले हिरण्याक्ष राक्षस को बध करने समय एहिठारे पढ़ी से राक्षसर मुदी रे लागिथिबा पत्थर यार ओजन एते बेसी जे यह संपूर्ण भाव में ऊपर को उठाइबा संभव नुहे। स्थानीय लोक मानकर कहवा कथा कि यही पत्थर को जब आपण मैंने उठेबे तो आपण मान मनोकामना सब पूर्ण होता है। खुआता गाड़ी हाँ बस जमा हो खुआता गाड़ी खुआता गोड़ पर देखी बस प्रभु श्री लक्ष्मी बराह मंदिर को आसिक जदि आप बट वृक्ष तले बसबे ना सतरे बहुत शांति लगे। प्रभु श्री विष्णु को सामने ये गछ मूल बसवाटा सतरे बहुत आनंददायक बहुत उत्साहदायक। भाई सागे सागे आसला मैंने भाई आसला बेलू घाट भाई चलती तो लगी तो पलि आसलु वीडियो करें तो से वीडियो करुँच तो आप रुहतु आ शुणु जो फास्ट जाए सब्सक्राइब चैनल कर दिंतु बेल नोटिफिकेशन को ऑन कर दिंतु कारण आम वीडियो जिते भी छाड़ू सब आपको पाखु निश्चित पहुँच सो लाइक करूँ शेयर करूँ आम मनोबल केमती हुतु बढ़ाऊ था तो चल जा।